କୁଆଡ଼େ ଗଲା କିରେ? କିରେ ଏତେ ରାତିରେ ଉଠି କ'ଣ କରୁଛୁ? କି ଆଜି ଟାଇମ୍ 2ଟା ଟାଇମ୍ରେ ଉଠିଲୁଣି କି? କ'ଣ କରୁଛୁ? ମଟର ଆଳୁ ସିଝେଇବି ତରକାରୀ କରିବା ପାଇଁ। ଆଉ ପିଠା ହେଇସାରିଲାଣି। ମୁଆଁ ପିଠା ହେଇଛି, ଇଟିଲି ହେଇଛି, ଆଉ ମୁଆଁ ପିଠା ହେଇସାରିଲାଣି। ଆଉ ମଟର ଆଳୁ ସିଝଉଛି ତରକାରୀ କରିବି, ତାପରେ ପୂଜା କରିବି ଆଉ। ହଉ। ଦେଖନ୍ତୁ ସାଙ୍ଗମାନେ, ତରକାରୀ ମଟର ଆଳୁ ତରକାରୀ କରୁଥିଲି। ହେଇଗଲାଣି ତରକାରୀ। ଗରମ ମସଲା ଟିକେ ପକେଇଦବା। ହେଇଗଲାଣି, ଏବେ ଧନିଆ ପତ୍ର ପକେଇଦବା। ଦେଖନ୍ତୁ ସାଙ୍ଗମାନେ, ମଟର ତରକାରୀ ହେଇଗଲା ରେଡି। ପିଠା ମଟର ତରକାରୀ, ଜଲ୍ଦି ଆସନ୍ତୁ କିଏ ଖାଇବେ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଦୋଳ ପୂର୍ଣ୍ଣିମାର ଅନେକ ଶୁଭେଚ୍ଛା। ଚାଲନ୍ତୁ ପୂଜା କରିବା। ଏବେ ତ 3ଟା ବାଜିଲାଣି। ପୂଜା କରିବା। କାଟି ଦେଇକି